ଆଜ୍ଞା, ଇଏ ହେଉଛି ଆମର ଲୋକଙ୍କୁ ଭୂଁ ବୋଲିବାକୁ ଚାଲିଛି ବର୍ତ୍ତମାନ କୌଣସି ପରିସ୍ଥିତିରେ, ଆଉ ଅଧାରୁ ଅଧେ କାମ ସରିନି, ଇଏ ଲାଗିବ 2 ବର୍ଷ 5 ବର୍ଷ ଲାଗିଯିବ କହି ହେଉନି। ଇଏ ସରକାର ମାଥି ମୁଜିକି ଶୋଇଛି, ଖାଲି କେବଳ ପୁରୀବାସୀ କି ହଇରାଣ କରିବା ଜାଣିଛି, ଆଉ କିଛି ଜଣାନି। ଗଲବଲ କଲାଣି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟରେ ଶିଥିଳତା, ଭକ୍ତ ହଇରାଣ, ସ୍ଥାନୀୟ ବାସିନ୍ଦା ଭୋଗୁଛନ୍ତି ନାହିଁ ନଥିବା କଷ୍ଟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଖନନ ଯୋଗୁଁ ଅସ୍ତବ୍ୟସ୍ତ କରୁଛି ଟ୍ରାଫିକ୍ ଯନ୍ତ୍ରଣା। ପ୍ରକଳ୍ପ ନିର୍ମାଣ ପାଇଁ ମୁଖ୍ୟ ପ୍ରଶାସକ ରଖିଥିବା ଅବଧି ସରିବାକୁ ବସିଲାଣି, ହେଲେ 50% କାର୍ଯ୍ୟ ବି ଶେଷ ହୋଇପାରିନି। ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପ କାର୍ଯ୍ୟ ଆଗେଇବାରେ କିଏ ସାଜିଛି ବାଧକ? ସାହି ସାହିର ସଂଯୋଗୀକରଣ କାର୍ଯ୍ୟ ଜାରି ରହିଥିବାରୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ବାଧା ଉପୁଜିଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀ ଯିବା ପ୍ରିୟଦର୍ଶନ ମହାନ୍ତି ଆମ ପ୍ରତିନିଧି ମଧ୍ୟ ଯୋଡ଼ାଇ ସାରିଛନ୍ତି। ପ୍ରିୟଦର୍ଶନ, ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ପ୍ରକଳ୍ପ, କିନ୍ତୁ ତାହା ବି ଅବଧି ଯାହା ରହିଥିଲା ତାଠୁ ଢେର ପଛରେ ରହିଛି, ଏବଂ ଲାଗୁଛି ଯେ ଯେଉଁ ଟାର୍ଗେଟ୍ ରଖାଯାଇଥିଲା ସେଥିରେ ପୂରଣ ହୋଇପାରିବନି। ରାଜ୍ୟବାସୀଙ୍କ ଏ ପ୍ରଶ୍ନ ନିହାତି ଭାବରେ ରହୁଛି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ପ୍ରକଳ୍ପ ନିଜେ ଏହା ଉପରେ ଅଧିକ ଫୋକସ୍ ଦେଉଥିଲେ, ଏଥିରେ କିଏ ବାଧକ ସାଜୁଛି? ନିଶ୍ଚିତ ଦେଖନ୍ତୁ କମଳାକାନ୍ତ, ପ୍ରଥମରୁ ହିଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦରେ ଛନ୍ଦି ହୋଇଛି, ଏବଂ କଥା ଯାଇକି ନ୍ୟାୟିକ ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା, ଏବଂ ସୁପ୍ରିମକୋର୍ଟର ଯେଉଁ ରାୟ ରହିଥିଲା ସେହି ଅନୁସାରେ ହିଁ ଅନେକ ଗାଇଡ଼ଲାଇନ୍ସ ଅନୁସାରେ ହିଁ କାମ ହେଉଛି। ଏବଂ ଇଏ ଦେଖେଇବି, ଚିତ୍ରଗୁଡ଼ିକ ଦେଖେଇବି ମଧ୍ୟ, ବିଭିନ୍ନ ସ୍ଥାନରେ ଖନନ ରହିଛି, ବିଭିନ୍ନ ସ୍ଥାନରେ ଯେଉଁ ପ୍ରକଳ୍ପର ରୂପରେଖ ଦିଆଯାଉଛି, ଏବଂ ଏବେ ଯେଉଁ ପ୍ରି କ୍ଲାଷ୍ଟିଂ କାଷ୍ଟିଂ ସ୍ଲାବ୍ ସବୁ ରହିଛି ବିଛାଯାଉଛି, ଡ୍ରେନେଜ୍ ଗୁଡ଼ିକ ସଂଯୋଗୀକରଣ କରାଯାଉଛି ଚାରିପଟରେ, ଏବଂ ଆମେ ତ ଏଠି ରହିଛୁ ଗାଣ୍ଡୁଆ ଚୋର ଛକ ଇଏ, ଏବଂ ଇଏ ହେଉଛି ଦକ୍ଷିଣ ପଶ୍ଚିମ କୋଣର ଯେଉଁ ମଝିଟା ବୋଲି ଆମେ କହିପାରିବା, ଦକ୍ଷିଣ ପଶ୍ଚିମ କୋଣ ବୋଲି ଆମେ କହିପାରିବା ଏଇଟାକୁ। ତ ଏଠି ଆମେ ଦେଖେଇବି, ଇଏ ଚିତ୍ର ମଧ୍ୟ କ୍ୟାମେରାମ୍ୟାନ୍କୁ ଦେଖେଇବି ଯେ ପ୍ରି କ୍ଲାଷ୍ଟିଂ ସ୍ଲାବ୍ ପାଇଁକି ସବୁ ଜିନିଷ ଥୁଆ ଯାଇଛି, ଖନନ ମଧ୍ୟ ହେଇଛି ଏ ସ୍ଥାନରେ, ଏବଂ ଇଏ ଦେଖେଇବି ଟ୍ରାଫିକ୍ର ସମସ୍ୟା। ଇଏ ତ ଯେଉଁ ସମୟ ରହିଛି ଇଏ ସମୟଠୁ ଆହୁରି କାଫି ଅଧିକ ଟ୍ରାଫିକ୍ ହୁଏ ସନ୍ଧ୍ୟାବେଳେ, ଏବଂ ଇଏ ଗୁଡ଼ାକ ରହିଛି ଯେଉଁ ଦୁଇପଟରେ ଖନନ ହେଇଛି, ଚତୁଃପାର୍ଶ୍ୱରେ ଖନନ ହେଇଛି, ଏବଂ ରାସ୍ତାର ଉଭୟ ପାଶ୍ୱରେ ଖନନ ହେଇଛି, କାମ ଚାଲି ଜାରି ରହିଛି, ଏବଂ ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ଅନେକ ସଂଖ୍ୟାରେ ଏଠିକି ଆସନ୍ତି, ଏବଂ ଯେଉଁଦିନ ପର୍ବପର୍ବାଣି ରହିଥାଏ ସେଦିନ ଟିକେ ଅଧିକ ସଂଖ୍ୟାରେ ଆସିଥାନ୍ତି। ତେଣୁ ମୁଁ ଆପଣ କ୍ୟାମେରାରେ ଦେଖିପାରୁଥିବେ ଯେ ଦୁଇପଟରେ ଯେତେବେଳେ କାମ ହେଉଛି, ଏବଂ ଏପଟେ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏବଂ ଏପଟେ ସେ ରହିଛି ସେଡ଼୍, ଏପଟେ ଦେଖିପାରୁଥିବେ ମଝିରେ କେତିକି ଆଉ ରାସ୍ତା ରହିଲା, ଯେଉଁ ପୁରା ସଙ୍କୁଚିତ ରାସ୍ତା ମଧ୍ୟରେ ଟ୍ରାଫିକ୍ର ଯେଉଁ ସମସ୍ୟା, ଏବଂ ଉଭୟ ପଟରେ ଯେଉଁ ସାହି ଗୁଡ଼ିକ ରହିଛି ତାକୁ ଯେତେବେଳେ ସଂଯୋଗୀକରଣ କରୁଛି ମୁଖ୍ୟ ରାସ୍ତା, ଏପଟେ ଶହ ଶହ ଛାତ୍ରଛାତ୍ରୀମାନେ ଯାଆନ୍ତି ପାଠ ପଢ଼ିବା ପାଇଁକି, ଯେଉଁମାନେ ଅଫିସିଆଲ୍ ସେମାନେ ଯାଆନ୍ତି ତାଙ୍କ କାମ କରିବା ପାଇଁକି, ଏବଂ ନିଶ୍ଚିତ ଭାବରେ ସେବାୟତମାନଙ୍କ ପାଇଁକି ମଧ୍ୟ ଇଏ ରାସ୍ତା ଉଦ୍ଦିଷ୍ଟ, ଯେହେତୁ ବିଭିନ୍ନ ସାହିରୁ ସେମାନେ ଆସିଥାନ୍ତି ସେବା କରିବା ପାଇଁ। ସମସ୍ତଙ୍କ ପାଇଁ କହିବାକୁ ଗଲେ ଇଏ ହେଉଛି ଯନ୍ତ୍ରଣାଦାୟକ ଦାୟୀ, କାରଣ ଚାରିପଟରେ ଏଇଭଳି ଭାବରେ ରାସ୍ତାଗୁଡ଼ିକ ସଙ୍କୁଚିତ କରାଯାଇଛି। ତେଣୁ ଆପଣ ଏଇ ଯେଉଁ ସନ୍ଧ୍ୟା ସମୟ ଯଦି କହିବେ, ସନ୍ଧ୍ୟା ସମୟରେ ଯଦି ଗହଳିକି ଆମେ ଆକଳନ କରିବା, ତେବେ ଇଏ ପୁରା ଅତିଷ୍ଠ କଲା ଭଳିଆ ଯେଉଁ ଗହଳି ରହିଛି, ଏଠି ଯେଉଁ ବାସିନ୍ଦା ରହିଛନ୍ତି, ପୁରୀ ବାସିନ୍ଦା ରହିଛନ୍ତି, ତାଙ୍କର ମଧ୍ୟ ଟିକିଏ ପ୍ରତିକ୍ରିୟା ନେବା, ଏବଂ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ଯିଏ ରହିଛନ୍ତି ସୂର୍ଯ୍ୟନାରାୟଣ ରଥ, ଆଜ୍ଞା କେମିତି ଭାବରେ ଦେଖୁଛନ୍ତି, 9 ମାସର ସମୟ ନେଇଥିଲେ ସେତେବେଳର ମୁଖ୍ୟ ପ୍ରଶାସକ, 7 ମାସ ବିତିଗଲାଣି, 50% ଏପର୍ଯ୍ୟନ୍ତ ହୋଇନାହିଁ, ପରିକ୍ରମା ପ୍ରକଳ୍ପ କେବେ ସରିବ? ପରିକ୍ରମା ପ୍ରକଳ୍ପ କେବେ ସରିବ ତାର ତ କୌଣସି ପ୍ରକାର ନିର୍ଦ୍ଦିଷ୍ଟତା ଏମାନେ ଦେଇପାରୁନାହାନ୍ତି, କେବଳ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତେବେ ଗୋଟେ କଥା ମନେ ପକାଇ ଦେବାକୁ ଚାହିଁବି, ଆପଣମାନେ ସାମ୍ନାରେ କ୍ୟାମେରାରେ ଦେଖନ୍ତୁ, ଯେଉଁ ଗଛପତ୍ର ଲାଗିଛି ବା ଯେଉଁ 2-3 ଖଣ୍ଡେ କ୍ୟାବିନ୍ ତିଆରି ହେଇଛି, ଏହାକୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇକରି ସେମାନେ ଦେଖେଇଦେଲେ ଯେ ଆମେ ଏମିତି ମନ୍ଦିର ଚାରିପଟଟାକୁ ସୌନ୍ଦର୍ଯ୍ୟକରଣ କରିଦେବୁ, କିନ୍ତୁ ଇଏ ଥିଲା ଗୋଟେ ଲୋକଙ୍କୁ ଭୁଆଁ ବୁଲାଇବାର କଥା। ସମସ୍ତେ ଦେଖନ୍ତୁ ଏ ଗଛପତ୍ରର କୌଣସି ମୂଲ୍ୟ ନାହିଁ, ମେଘନାଥ ପାଚେରି ସାଇଡ଼୍ରେ ବର୍ତ୍ତମାନ ଆପଣଙ୍କର 15 ଫୁଟ ଗଲା, ଆପଣଙ୍କ ଯେଉଁ ରୋଡ଼୍ ଥିଲା ସେ ରୋଡ଼ରୁ 10 ଫୁଟ ଆପଣଙ୍କର ପଳେଇଲା, 15-25 ଫୁଟ ପଳେଇଲା, ବାକି ଆପଣ ଦେଖନ୍ତୁ ଏପଟେ ରହିଲା ଗାଡ଼ି ପାର୍କିଂ, ସେପଟେ ରହିଲା ଗାଡ଼ି ପାର୍କିଂ, ମଝିରେ ରହିଲା ଗାଡ଼ି ଘୋଡ଼ା। ତେଣୁ ଏଠି ସାଧାରଣ ଭକ୍ତ କେତେ ଯନ୍ତ୍ରଣା ଭୋଗ କରୁଛି, ଏମାନେ ପରୋକ୍ଷରେ ସୌନ୍ଦର୍ଯ୍ୟକରଣ ନାଁକୁ ନେଇ ଏମାନେ ପରୋକ୍ଷରେ ସିଧାସଳଖ ଭାବରେ ଆପଣଙ୍କର ଭକ୍ତମାନଙ୍କୁ ନିର୍ଯାତନା ଦେଉଛନ୍ତି, ପର୍ଯ୍ୟଟକମାନଙ୍କୁ ନିର୍ଯାତନା ଦେଉଛନ୍ତି, ରାସ୍ତାରେ କଟ ରହିଥିଲା ସେ କଟରେ ସମୟ ସରିପାରିବ? ଏଇ ଯେଉଁ କାମ ଯେଉଁ ଗତିରେ ଯାଉଛି, ମୁଁ OBCC ଟାଟା ମାଧ୍ୟମରେ ପ୍ରକଳ୍ପକୁ ରୂପରେଖ ଦେଉଛି, ଇଏ ସେଇ ଗତିରେ ଯେଉଁ ଯାଉଛି ଇଏ ସରିପାରିବ କି ସେ କାମ? ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ରାଜ୍ୟ ସରକାର ଗୋଟେ ଅପାରଗ ସରକାର,
जो सरकार धर्म नारे वर्तमान पैसा रोजगार करुची मंदिर चारिपट को टाटा हाथ में टेकी देची टाटा ता मन इच्छा कम कर लोक मानक जीवाक सुजोग दौना लोक मान सब प्रकार जंत्रणा दूची तेणु ये प्रकल्प केवे आगामी पांच वर्ष भितर सर एक आपण आगे मुझे स्पष्ट करदे चाहे तो यही अंचल रोचार केमती भाव में आप देखुं घटना को आपन को तो प्रत्येक दिन ये जावासवा कर देखु आज्ञा प्रथम जगन्नाथ मंदिर चतुर्पाश भंगा जो बड़े 75 मीटर उच्छेद कराला से टाइम से 100 वर्ष घर जार अच्छी मठ अच्छी सब उच्छेद कराला छो इच्छा जगन्नाथ लोक जगन्नाथ को सी छो इच्छा दान करदे पैसा नहीं कर घर बस ले कि आज कह प्रकल्प चली आज की आठ मस होगा बर्षे बीतीज कि अधार अधे काम हो पारा ना बर्तन सुधा देखते कौड़ गचपत लगी गचपत लगे घर भंगा होता है ये प्रशासन मोर जगन्नाथ पाखे जो लोकर घर द्वार भांगिकी आज गच लगे ये बर्तन कह परिस्थिति में जो पूरी जिलापाल महोदय अच्छा सीए शो दिन दीपर आखि मुझे स्वप्न देखुं पूरी विकास नहीं पूरी विनाश होती मो घर ये पणा पे गली भितर मुझे कांड सक दुई घंटा लगुच कहीं प्रकल्प चलती कौन मतलब मो खाले मुझे असुविधा होनी पूरी मंदिर चार जितक अच्छा जनसाधारण से ही असुविधा सम्मुखीन हो 50% एपर्त कम सर 9 मास भितर सर 7 मास तो होगा आज्ञा ये होम लोक भू बोल चली बर्तमान परिस्थिति में अधार अधे कम सरी नहीं ये लगे 2 वर्ष 5 वर्ष लग जाए कही हूनी सरकार माथि मुझे शोच खाली केवल पूरीवासी की हरण कर पूरीवासी को हैरान अभियोग साधारण जनता प्रकल्प को लेकिन वर्तमान भी प्रश्न उठू जहाँ प्रथम बद लगी रही बहुत बहुत धन्यवाद प्रियदर्शन महांती रही है आम पूरी प्रतिनिधि अधिक अपडेट दे।